ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଗଡ଼ ଗ୍ରାମ ନିକଟରେ ନିର୍ମାଣାଧୀନ ପୋଲ କାମ ସମ୍ପୂର୍ଣ୍ଣ ହେଉନଥିବା କାରଣରୁ ସ୍ଥାନୀୟ ଲୋକେ ଯାତାୟତ କରିବା ନିମନ୍ତେ ହଇରାଣ ହେଉଥିବା ଜଣାପଡ଼ୁଛି। ମିଳିଥିବା ସୂଚନା ଅନୁଯାୟୀ 57 ନମ୍ବର ଜାତୀୟ ରାଜପଥ ଖୁଣ୍ଟବନ୍ଧ ଛକଠାରୁ ଚଣ୍ଡିଗଡ଼ ଗ୍ରାମକୁ ସଂଯୋଗ କରିଥିବା ରାସ୍ତାରେ ଚଣ୍ଡିଗଡ଼ ଗ୍ରାମ ନିକଟରେ ପଡ଼ୁଥିବା ନାଳ ଉପରେ ଦୀର୍ଘ ମାସ ହେଲା ସେତୁବନ୍ଧ କାମ ଅଧଅଧୁରା ହୋଇ ପଡ଼ିରହିଛି। କାମ କରୁଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଯାତାୟତ ପାଇଁ କୌଣସି ରାସ୍ତା କରାଯାଇନଥିବାରୁ ଲୋକେ ବିଲ ମଧ୍ୟ ଦେଇ ଯାନବାହନ ନେଇ ଯାଉଛନ୍ତି। ଯଦି କୌଣସି ଗର୍ଭବତୀ ମହିଳା ଓ ଅସହାୟ ବ୍ୟକ୍ତିଙ୍କୁ ଅତ୍ୟଧିକ ଅବସ୍ଥା ଗୁରୁତର ହୁଏ ତେବେ ତାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସ ଗାଡ଼ିକୁ ମଧ୍ୟ ପହଞ୍ଚିବା କଷ୍ଟକର ହୋଇପଡ଼ିଛି, ଫଳରେ ଲୋକଙ୍କ ଜୀବନହାନି ହେବା ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ତୁରନ୍ତ ଏହି ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଫେବୃଆରୀ ମାସରୁ ଆମର ଏଇ ପୋଲ କାମ ଆରମ୍ଭ କଲେ, ଏବେ ତ ଏଇଟା ଆମର ଛାତ ନାହିଁ ପଡ଼ବା, ତା ଆମର ଗାଁ ଆମର ଯିବା ଲାଗି ବାଇପାସ୍ ରୋଡ଼ଟେ ଭଲସେ ନାହିଁ ନାହିଁ, ଆମେ ତାମାନେ ପାଣି ଭିତରେ ଯାଉଛୁ। ଇନି କମ୍ ବର୍ଷାରେ ଇନି ଆମେ ଏମିତି ପାଣି ଭିତରେ ଯାଉଛୁ, ଆର୍ ତାମାନେ ଯଦି ଅଧିକା ବର୍ଷା ହେଲା ଆମେ ଯିବୁ କେମିତିକିନା। ଆମେ ଇନୁ ଆମର ଚାରିଖଣ୍ଡ ଗାଁ ଇନେ ନିର୍ଭର କରୁଛେ, ଆମର ଇନେ ଆମର ଚଣ୍ଡିଗଡ଼ ଗାଁରେ, ତାପରେ ଇନେ ଗୋଟେ ଆମର ଶିବ ମନ୍ଦିର ବି ଅଛେ। ତାପରେ ଆମେ କଲେକ୍ଟରକୁ ଆମେ ଗୋଟେ ନୋଟିସ୍ ବି କରିଥିଲୁ, ସେମାନେ କିଛି ଇତାର ଉପରେ ପଦକ୍ଷେପ ନାଇଁ ନେଲେ। ସେଥିଲାଗି ଏ କାମଟା ଜଲ୍ଦି ଛାତ ପକାଇକିନା ଜଲ୍ଦି ଆମର ଟିକେ ତାମାନେ ଛାତ ରାସ୍ତା ହେଇଥା, ଆମେ ସେମାନେ ଟିକେ ଉପକୃତ ହେଇଛୁ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।